ସମଲିଙ୍ଗୀ ସମ୍ପର୍କ ତଥା ସମଲିଙ୍ଗୀ ବିବାହ କ୍ରୀଡ଼ା ଜଗତରେ ନୂଆ ନୁହଁ। ଆଗରୁ ମଧ୍ୟ ବହୁ ପରିଚିତ ତଥା ଲୋକପ୍ରିୟ କ୍ରୀଡ଼ା ତାରକାମାନେ ନିଜକୁ ସମଲିଙ୍ଗୀ ବୋଲି ସ୍ୱୀକାର କରିବା ସହ ଏଭଳି ନିଆରା ଧରଣର ଓ ଅଣପାରମ୍ପରିକ ବିବାହ କରିଛନ୍ତି। ଏହି ତାଲିକାରେ ଦକ୍ଷିଣ ଆଫ୍ରିକାର ଚର୍ଚ୍ଚିତ ଧାବିକା କାଷ୍ଟର ସିମାନ୍ୟା ଓ ଭାଓଲେଟ୍ ରେସବୋୟା, ସନ୍ତରଣ ତାରକା ଇଆନ୍ ଥର୍ପେ ଓ ରିଆନ୍ କାନିଂ, ନ୍ୟୁଜିଲାଣ୍ଡ ମହିଳା କ୍ରିକେଟର ଆମି ସାଟରଥୱେଟ୍ ଓ ଲିଆ ତାହୁହୁ, ଅଷ୍ଟ୍ରେଲିଆର ଆଲେକ୍ସ ବ୍ଲାକୱେଲ୍ ଓ ଇଂଲଣ୍ଡର ମହିଳା କ୍ରିକେଟର ଲିନ୍ସେ ଆସ୍କି, ଦକ୍ଷିଣ ଆଫ୍ରିକା ମହିଳା କ୍ରିକେଟର ଡାନେ ଆନ୍ ନିଏକେର୍ ଓ ମାରିଜେନେ କାଫ୍, ଅଷ୍ଟ୍ରେଲୀୟ ଆଥଲେଟ୍ କ୍ରେଗ୍ ବର୍ନ୍ସ ଓ ଲୁକେ ସୁଲିଭାନ୍, ଆମେରିକୀୟ ଟେନିସ୍ ତାରକା ମାର୍ଟିନା ନାବ୍ରାତି ଲୋଭା ଓ ରିଟା ମାଇବ୍ରାଉନ୍ ଏବଂ ୱେଲ୍ସ ରଗ୍ବି ତାରକା ଗ୍ୟାରେଥ୍ ଥୋମାସ୍ ପ୍ରମୁଖ ରହିଛନ୍ତି। ଏମାନଙ୍କ ଛଡ଼ା ନେଦରଲ୍ୟାଣ୍ଡର ମହିଳା ହକି ଖେଳାଳି ମ୍ୟାରିଲିନ୍ ଏଗ୍ଲିଓତି, ଅଷ୍ଟ୍ରେଲୀୟ ମହିଳା ହକି ଖେଳାଳି ଆଲିସନ୍ ଅନ୍ନାନ୍, ଜର୍ମାନ ଧାବିକା ସାବିନେ ବ୍ରାଉନ୍, ଇଂଲଣ୍ଡ କ୍ରିକେଟର ଷ୍ଟିଭେନ୍ ଡେଭିସ୍ଙ୍କ ସହ ପାଖାପାଖି 500ରୁ ଅଧିକ ଅନ୍ତର୍ଜାତୀୟ କ୍ରୀଡ଼ା ତାରକା ନିଜକୁ ସମଲିଙ୍ଗୀ ବୋଲି ଘୋଷଣା କରିସାରିଛନ୍ତି। ଏମାନଙ୍କ ମଧ୍ୟରୁ ଦକ୍ଷିଣ ଆଫ୍ରିକାର ଚର୍ଚ୍ଚିତ ଧାବିକା କାଷ୍ଟର ସିମେନ୍ୟାଙ୍କ ବିରୁଦ୍ଧରେ ଦୂତି ଚାନ୍ଦଙ୍କ ଭଳି ଶରୀରରେ ମାତ୍ରାଧିକ ପୁରୁଷ ହରମୋନ୍ର ଅଭିଯୋଗ ଆସିଥିଲା। କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଫର୍ ସ୍ପୋର୍ଟସ୍ ବା କାସ୍ରେ ଆଇନଗତ ଲଢ଼େଇ ହାରିବା ପରେ ସିମେନ୍ୟା ଅନ୍ତର୍ଜାତୀୟ ଦୌଡ଼କୁଦରୁ ଦୂରେଇ ରହିବାକୁ ବାଧ୍ୟ ହୋଇଛନ୍ତି। ତେବେ ଦୂତିଙ୍କୁ କିନ୍ତୁ ଅନୁମତି ମିଳିଛି। ତେବେ ଆମେ ଆଲୋଚନା କରୁଥିବା ସମଲିଙ୍ଗୀ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରୁ ଅନେକ ବିବାହ କରି ଏକତ୍ର ରହୁଥିବା ବେଳେ ଆଉ କେତେକ ବିବାହ ନକରି ମଧ୍ୟ ସମଲିଙ୍ଗୀ ସମ୍ପର୍କରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।